शौचालय लोक मिळतील. अरे माती के बजार मुंह के आकाश को बजार मुंह के तो बजार उत्तर पाई लो बरसा. अरे बादल होची सब बड़े बरसा होची बादल लो बादल होची बरसा. तू पागल जेमते कोण होचू डीजे बादल ଯେତେବେଳେ ଭଲ ଦେଖାଉଥିଲା ସେତେବେଳେ ବାହା ହେଇଥିଲେ ଏଇଟା ଡାକିବି ନାହିଁ. ସେତେବେଳେ ଭଲ ଦେଖାଯାଉଥିଲା ଛୁଆ ହେଇନଥିଲା. ଏବେ ତ 3ଟା ଛୁଆ ହେଇଗଲା ଯେ ବାଳ ଭଳିଆ ଦେଖାଯାଉଛି. ଆରେ ବାଡ଼ିଖିଆ ତୁ ବୁଢା ହବୁନି. ମୁଁ କାହିଁ ବୁଢା ହେବି? ଆଉ ମୋର ତ ଗୋଟେ 18 ବର୍ଷର ଲଭ୍ ଅଛି. ତାକୁ ବାହା ହେବି ଖୁସିରେ ରହିବି. ୟାକୁ ରଖିବି ନାହିଁ.